ଲୋକଲିଖିତ ସୁସମାଚାର 15 ଅଧ୍ୟାୟ ଯୀଶୁଙ୍କ ଦ୍ୱାରା କୁହାଯାଇଥିବା 3ଟି ଦୃଷ୍ଟାନ୍ତର ପରିଚୟ ଦେଇଥାଏ। ହଜିଯାଇଥିବା ମେଷ, ହଜିଯାଇଥିବା ମୁଦ୍ରା ଏବଂ ହଜିଯାଇଥିବା ପୁଅ, ଏଗୁଡ଼ିକ କିଛି ହଜିଯାଇଥିବାର କାହାଣୀକୁ ଦର୍ଶାଏ। ପ୍ରଥମଟି ହେଉଛି ପଶୁ, ଦ୍ୱିତୀୟଟି ହେଉଛି ବସ୍ତୁ ଏବଂ ତୃତୀୟଟି ହେଉଛି ଜଣେ ବ୍ୟକ୍ତି। ଏସବୁ କୁହାଯାଇପାରେ ଯେ ସେମାନେ ହଜିଯାଇଛନ୍ତି, କିନ୍ତୁ କ'ଣ ହଜିଯାଇଛି ତାହାର ସବିଶେଷ ଏବଂ ଏହାକୁ ଖୋଜିବାର ପଦ୍ଧତି ପ୍ରତ୍ୟେକ ମାମଲା ପାଇଁ ଭିନ୍ନ ଅଟେ। ଯୀଶୁ କାହିଁକି ଏହିପରି ହଜିଯାଇଥିବା ଜିନିଷ ବିଷୟରେ କଥାବାର୍ତ୍ତା କରନ୍ତି ଏବଂ ଉକ୍ତ କାହାଣୀରେ ଏହାକୁ ବାରମ୍ବାର ପୁନରାବୃତ୍ତି କରି କହନ୍ତି। ପ୍ରଭୁ ଯୀଶୁ ସୁସମାଚାର ପ୍ରଚାର କରି ସମଗ୍ର ଇସ୍ରାଏଲରେ ଭ୍ରମଣ କରୁଥିଲେ। ଯେଉଁମାନଙ୍କର ହୃଦୟ ଭାଙ୍ଗି ପଡ଼ିଥିଲା ସେମାନଙ୍କୁ ସାନ୍ତ୍ୱନା ଦେଲେ, ସେମାନଙ୍କୁ ମଶାଙ୍କ ନିୟମ ଏବଂ ଭବିଷ୍ୟତ ବକ୍ତାଙ୍କ ବାକ୍ୟ ଶିଖାଇଲେ ଏବଂ ଘୋଷଣା କଲେ ଯେ ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ। ସ୍ଥିତି, ଶକ୍ତି, ଲିଙ୍ଗ କିମ୍ବା ବୟସର କୌଣସି ପ୍ରଭାବର ଭେଦଭାବ ସେ କଲେ ନାହିଁ। ଫଳସ୍ୱରୂପ ଯେଉଁମାନେ ପୂର୍ବରୁ ଯୀଶୁଙ୍କର ବାକ୍ୟ ଶୁଣିନଥିଲେ ସେମାନେ ଯୀଶୁଙ୍କ ପାଖକୁ ଆସିବାକୁ ସୁଯୋଗ ପାଇଲେ। ସେମାନଙ୍କ ମଧ୍ୟରେ ଜଣେ କରଦାତା ଥିଲେ, ଏକ ପ୍ରତିନିଧି ବୃତ୍ତି ଯାହା ଇସ୍ରାଏଲୀୟମାନେ ପାପୀ ବୋଲି ବିବେଚନା କରୁଥିଲେ। ସେମାନେ ଇସ୍ରାଏଲୀୟମାନଙ୍କ ଠାରୁ କର ସଂଗ୍ରହ କରି ରୋମକୁ ପଠାଉଥିଲେ। ଅଧିକାଂଶ କରଦାତା ସେମାନଙ୍କ ଠାରୁ ଅଧିକ ସଂଗ୍ରହ କରୁଥିଲେ। ସେମାନେ ଏତେ ପରିମାଣରେ କର ଆଦାୟ କରୁଥିଲେ ଯେ ଇସ୍ରାଏଲୀୟମାନଙ୍କର ଭାବନାର ବାହାରେ। ଇସ୍ରାଏଲୀୟମାନେ ଏପରି ଭାବୁଥିଲେ ଓ କହୁଥିଲେ, ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଦିଆଯାଇଥିବା ଉପହାରଗୁଡ଼ିକୁ ମଧ୍ୟ ପାଇପାରିବୁ ନାହିଁ। ଏଣୁ ସାଧାରଣ ଲୋକମାନେ କରଦାତାଙ୍କୁ ଘୃଣା କରୁଥିଲେ। ଏଥିସହ ରୋମାନ ମୁଦ୍ରା ସେମାନଙ୍କ ଉପରେ ରୋମାନ ସମ୍ରାଟଙ୍କ ଚେହେରା ଥିଲା ଏବଂ ଯିହୁଦୀମାନେ କର ଆଦାୟକାରୀମାନଙ୍କ ମୁଦ୍ରା ଉପରେ ଚିତ୍ର ଦେଖି ସେମାନେ ମୂର୍ତ୍ତି ପୂଜକ ଏବଂ ସେମାନଙ୍କୁ ଅଶୁଚି ବୋଲି କହୁଥିଲେ। କିନ୍ତୁ ଯେତେବେଳେ ଆମେ ବାଇବଲକୁ ପଢ଼ିବା, ଏଠାରେ ଏପରି ଲେଖାଯାଏ ଯେ ଯୀଶୁ କରଦାତାମାନଙ୍କ ସହିତ ଭୋଜନ କଲେ। ସାଧାରଣତଃ ଆମେ ସମାନ ଚିନ୍ତାଧାରା ବିଶିଷ୍ଟ ଲୋକମାନଙ୍କ ସହିତ ଭୋଜନ କରିଥାଉ। ହଁ, ଇସ୍ରାଏଲୀୟମାନଙ୍କ ମଧ୍ୟରେ ମଧ୍ୟ ସେ ପ୍ରକାର ସମାନ ଥିଲା। ଯେତେବେଳେ ସେମାନେ ଅଭାବୀ ଲୋକଙ୍କୁ ଦେଖିଲେ ସେମାନେ ସେମାନଙ୍କୁ ସାହାଯ୍ୟ କଲେ, କିନ୍ତୁ ପ୍ରକୃତରେ ସେମାନେ ସେମାନଙ୍କ ସହିତ ଖାଇବା ଠାରୁ ଦୂରେଇ ରହିଲେ। ତଥାପି କେବଳ ଯୀଶୁ କରଦାତାମାନଙ୍କ ସହିତ ଭୋଜନ କଲେ ନାହିଁ, ତାହାଙ୍କ ସହିତ ଅନ୍ୟମାନେ ମଧ୍ୟ ଭୋଜନ କଲେ। ଏଠାରେ ଯୀଶୁ ଆମ୍ଭମାନଙ୍କୁ ଏପରି ଶିକ୍ଷା ଦିଅନ୍ତି ଯେ କିଛି ସାହାଯ୍ୟ ଦେବାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମ୍ଭେମାନେ ଏକାଠି ଭୋଜନ ପାନ କରି ସମସ୍ତଙ୍କ ସହିତ ମିଳାମିଶାରେ ରହିବା ଉଚିତ। ସେହି ସମୟରେ ଫାରସୀ ଓ ଶାସ୍ତ୍ରୀମାନେ ଯୀଶୁଙ୍କର ଏହି ଶିକ୍ଷାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୁଝିପାରୁନଥିଲେ। ବାସ୍ତବରେ ଯଦି ଆମେ ଲୋକଙ୍କର ସୁସମାଚାରକୁ ପଢ଼ିବା, ତେବେ ଆମେ ଦେଖିପାରିବା ଯେ ସମସ୍ତ ଫାରସୀ ଏବଂ ଶାସ୍ତ୍ରୀମାନେ ଯୀଶୁଙ୍କୁ ଘୃଣା କରୁଥିଲେ। ବରଂ ସେମାନଙ୍କ ମଧ୍ୟରୁ ଅନେକ ଭାବିଥିବେ ଯେ ଯୀଶୁଙ୍କ ପରି ଜଣେ ବ୍ୟକ୍ତି କେବଳ ସେମାନଙ୍କ ପରି ଲୋକମାନଙ୍କ ସହିତ ସାକ୍ଷାତ କରିବା ଏବଂ ଭୋଜନ ପାନ କରିବା ଉଚିତ। ଯେଉଁମାନେ ନିୟମକୁ ଭଲ ପାଆନ୍ତି ସେମାନେ ଉଚ୍ଚ ସମ୍ମାନ ପାଆନ୍ତି। ତେଣୁ କରଗ୍ରାହୀ ଏବଂ ପାପୀମାନଙ୍କ ମଧ୍ୟରେ ବସି ଯୀଶୁଙ୍କର ଭୋଜନ ପାନ ଦେଖି ଅନ୍ୟମାନେ ଅନେକ ନିରାଶ ହୋଇଥାଇପାରନ୍ତି। ହଁ, ସେମାନେ ଯୀଶୁଙ୍କ ବିଷୟରେ ଅନେକ ଦୁଃଖ ଅନୁଭବ କରିଥିବେ ଏବଂ ସେମାନେ ଅସନ୍ତୋଷ ପ୍ରକାଶ କରିଥିବେ। ଲୁକ 15ରେ ଯୀଶୁ କରଦାତା ଏବଂ ଫାରସୀ ଓ ଶାସ୍ତ୍ରୀମାନଙ୍କୁ 3ଟି ଦୃଷ୍ଟାନ୍ତ ଦେଇ ଶିଖାଇଲେ, ଯେଉଁମାନେ ବଞ୍ଚନ୍ତି ଯେପରି ସେମାନେ କୌଣସି ଭୁଲ କରନ୍ତି ନାହିଁ। ଯୀଶୁ ସେମାନଙ୍କୁ ଜଣାଇଲେ ଯେ ସେମାନେ ସମସ୍ତେ ହଜିଯାଇଅଛନ୍ତି ଏବଂ ଏହି ଦୃଷ୍ଟାନ୍ତ ମାଧ୍ୟମରେ ସେ ଆମ୍ଭମାନଙ୍କୁ ମଧ୍ୟ ଶିକ୍ଷା ଦେଉଅଛନ୍ତି ଯେ ଈଶ୍ୱର କିଏ ଅଟନ୍ତି। ଈଶ୍ୱର ହେଉଛନ୍ତି ଯିଏ ହଜିଯାଇଥିବା ଅନେକଙ୍କୁ ଓ ହତାଶ ହୋଇଥିବା ଲୋକମାନଙ୍କୁ ଖୋଜନ୍ତି ଏବଂ ସେ
অসীম প্রেমরে খুশি।